ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶ୍ରୀମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ନେଇକି। ତ ଏବେ ଏବେ ଦଶହରା ଗଲା, ସରିଗଲା ଦଶହରା। ତ ଆପଣମାନେ ମଧ୍ୟ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ତ ମୁଁ କେମିତି କ'ଣ ଏନ୍ଜୟ କଲି, କୁଆଡ଼େ କୁଆଡ଼େ ଆମେ ସମସ୍ତେ ଯାଇଥିଲୁ, ତ ସବୁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଆପଣମାନେ ଭୁବନେଶ୍ୱର ସହର ଦେଖିବାକୁ ଆସିଛନ୍ତି କି ନାହିଁ? ଯିଏ ଦେଖିବାକୁ ଆସିନାହାନ୍ତି ତ ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ଇୟର୍କୁ ନିଶ୍ଚିତ ଆସିବେ। ଆଜି ମୋ ଭିଡ଼ିଓ ଥ୍ରୁ ଦେଖିଦିଅନ୍ତୁ କେମିତି ଭୁବନେଶ୍ୱରରେ କେମିତି କ'ଣ ଦଶହରା ହେଇଛି। ତାପରେ ନେକ୍ସଟ ବର୍ଷକୁ ଆପଣମାନେ ଯାହା ହେଲେ ଥରେ ଆସିକିନା ଭିଜିଟ୍ କରିକିନା ଯିବେ। ହଁ, ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ ଅଷ୍ଟମୀ ଦିନ ଆଗେ ଯାଇଥିଲୁ, ସକାଳେ ପୂଜା ସରିଲା ପରେ ଯାଇଥିଲୁ ରସୁଲଗଡ଼। ଏଇଟା ହେଉଛି ରସୁଲଗଡ଼ର ତୋରଣ ହେଇଥିଲା, କେତେ ସୁନ୍ଦର ହେଇଥିଲା ଆଉ କ'ଣ କହିବି, ବହୁତ ହିଁ ସୁନ୍ଦର ହେଇଥିଲା। ଏତେ ଗହଳି ହେଇଥିଲା, ସେଠୁ ଆମେ ଫ୍ରଣ୍ଟ ଗେଟ୍ ଦେଇକିନା ଆସିପାରିଲୁନି, ଏକ୍ଜିଟ୍ ଗେଟ୍ ବାଟେ ଆମେ ଏଣ୍ଟ୍ରି ମାରିଦେଲୁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖା ହେଉଛନ୍ତି। ତାପରେ ଏଇଠି ଆସିଲା ବେଳକୁ ବମିଖାଲ, ଏଇଟା ବମିଖାଲର, ଏତେ ସୁନ୍ଦର ହେଇଥିଲା ବମିଖାଲ। କିନ୍ତୁ ବମିଖାଲ ପାଖରେ ଆମେ ରହିପାରିଲୁନି, କାହିଁକିନା ରାସ୍ତା ବହୁତ ହି ଭିଡ଼, ବହୁତ ହି ଭିଡ଼। ଆଉ କ'ଣ ବା କହିବି, ଏତେ ଭିଡ଼ ସେ ମାନେ ଗାଡ଼ି ଯାଉନି। ଦେଖନ୍ତୁ, ଗାଡ଼ି ହିଁ ଯାଇପାରୁନି, ଗାଡ଼ି ପୁରା ଠିଆ ହେଇକିନା ରହିଛି, ଏତେ ଭିଡ଼। ଆମେ ଖାଲି ସାଇଡ଼୍ରେ ସାଇଡ଼୍ରେ ଯାଉଥିଲୁ ବୋଲି, ମାନେ ଗେଟ୍ ପାଖାପାଖି ଯାଉଥିଲୁ ବୋଲି ମୁଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭିଡ଼ିଓ କରିଦେଇଛି। ଆଉ ଆମେ ବି ଟିକେ ଦର୍ଶନ କରିଦେଲୁ ସେଇଠୁ ମାଆଙ୍କୁ। ତ ସେଇଥିରେ ହିଁ ଆମେ ଭିଡ଼ ଭିତରେ ଚାଲିଲୁ। କିନ୍ତୁ ଚିନ୍ତା କଲୁ ଆମେ ଝାରପଡ଼ା ଯିବା ପାଇଁ, କିନ୍ତୁ ସେଦିନ ଝାରପଡ଼ା ଯାଇପାରିଲୁନି। ତ ଝାରପଡ଼ା ଗଲୁ କି ନାହିଁ ଆଗକୁ ଦେଖି ଚାଲନ୍ତୁ, ନିଶ୍ଚିତ ଦେଖିବେ ଆମେ ଗଲୁ କି ନାହିଁ। କିନ୍ତୁ ଏଇଠି ଆମେ ଯାଇପାରି ନାହୁଁ। ହଁ, ସତରେ ଯାଇପାରିଲୁନି। ମୁଁ ଆପଣଙ୍କୁ ଆଡ଼ଭାନ୍ସ କହିଦେଉଛି, ଆମେ ଯାଇପାରିଲୁନି, କାହିଁକିନା ଏତେ ଭିଡ଼, ମାନେ ସାହସ ହେଲାନି ତା ଭିତରକୁ ଯିବାକୁ। ଗାଡ଼ି ଗଡ଼ୁ ହିଁ ନଥାଏ ଅଷ୍ଟମୀ ଦିନ। ବିଶେଷ କରନ୍ତୁ, ଅଷ୍ଟମୀ ଦିନ ଏତେ ଭିଡ଼ କେବେ ବି ମୁଁ ଦେଖିନଥିଲି। ଅଷ୍ଟମୀ ଦିନ ଆଟଲିଷ୍ଟ ଭିଡ଼ ଏତେ ମୁଁ ଦେଖିନଥିଲି। ଏଇଟା 8:30 9ଟା ରାତିର କଥା, 9ଟା ଖଣ୍ଡେ ବେଳକୁ ବି ଏତେ ଭିଡ଼। ଗାଡ଼ି ଦେଖନ୍ତୁ, ସବୁ ଗାଡ଼ି ପୁରା ଠିଆ ହେଇକିନା ରହିଛି। ତାପରେ ଆସିକିନା ଆମେ ପହଞ୍ଚିଗଲୁ ଶହୀଦ ନଗର ଦେଖିବୁ ବୋଲି। କିନ୍ତୁ ଶହୀଦ ନଗରରେ ବି ସେଇ ସେମ୍ ସିଚୁଏସନ୍, ଜମା ଗାଡ଼ି ଗଡ଼ୁନଥାଏ। କିନ୍ତୁ ଫିର୍ ବି ଟ୍ରାଫିକ୍ ଛାଡ଼ିଲା ପରେ ଏଇଠୁ ସିଧା ଆସିଗଲୁ। ଟ୍ରାଫିକ୍ ଅଟକଉନଥାଏ, ମାନେ ଗାଡ଼ି ରହିବାକୁ ହିଁ ଦେଉନଥାଏ। ଦେଖନ୍ତୁ, ସେଇଠୁ ଆପଣମାନଙ୍କୁ ଏଇ ମାଆଙ୍କର ଭିଡ଼ିଓ ଟିକେ କରିଦେଲି। କିନ୍ତୁ ସେପଟକୁ ବି ଗାଡ଼ି ଛାଡ଼ୁନଥାଏ, ଗାଡ଼ି ରଖିବା ବହୁତ ପ୍ରୋବ୍ଲେମ୍। ଶହୀଦନଗରରେ ଗାଡ଼ି ରଖିବା ବହୁତ ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିରେ କି ଆମେ ଗାଡ଼ି ଷ୍ଟପ୍ କରିବାକୁ ହିଁ ଦେଉନଥାଏ। ଆଉ ଯେହେତୁ ଶାଶୁ ଥାନ୍ତି, ଦୂରରୁ ଯାଇକିନା ବୁଲିକିନା ଆସିବା, ମାନେ ଯେଉଁଠି ପାର୍କିଂରୁ ସେ ସେତେ ରାସ୍ତା ଚାଲିକିନା ଯାଇପାରିବେନି। ତେଣୁ ଆମେ ଗାଡ଼ିରେ ହିଁ ଠାକୁରଙ୍କୁ, ଆପଣମାନଙ୍କୁ ମୁଁ ଯେତିକି ଦର୍ଶନ କରିଛି, ସେ ସେତିକି ହିଁ ଆମେ ଦର୍ଶନ କରିଛୁ। ଭିତରକୁ ଯାଇପାରିନି, କାହିଁକି ନା ଟ୍ରାଫିକ୍ର ବହୁତ ପ୍ରୋବ୍ଲେମ୍ ଥିଲା। ଆଉ ଯେଉଁଠି ଗାଡ଼ି ରଖୁଥିଲେ, ଆମେ ଯେହେତୁ ରଙ୍ଗ ୱେରେ ଥିଲୁ, ମାନେ ଓଲଟା ୱେରେ, ଆମେ ଏପଟେ ଝାରପଡ଼ାରୁ ଫେରୁଥିଲୁ ନା, ତ ସେତେ ସେପଟେ ଆମକୁ ମାନେ ସେଇଟା ଅପୋଜିଟ୍ ଡିରେକ୍ସନ୍ ରହୁଥିଲା, ତ ସେପଟକୁ ବି ଗାଡ଼ି ଛାଡ଼ୁନଥିଲା। ଦେଖନ୍ତୁ, ଗାଡ଼ି ସେପଟେ ସବୁ ଫାଙ୍କା ଫାଙ୍କା, ବହୁତ କମ୍ ଗାଡ଼ି ହିଁ ଯାଉଥିଲା। ଯେଉଁମାନେ ଆଗରୁ ବୋଧେ ସନ୍ଧ୍ୟାବେଳୁ କରିଦେଇଥିବେ କି କ'ଣ, ସେମାନଙ୍କୁ ହିଁ ଛାଡ଼ୁଥିଲା କି କ'ଣ। କିନ୍ତୁ ଅଦରୱାଇଜ୍ ଏପଟ ସାଇଡ଼୍ରେ ବହୁତ ହିଁ ଜାମ୍ ଥିଲା। ସେଠୁ ଫେରିକିନା ଆମେ ପଳେଇ ଆସିଲୁ ନୟାପଲ୍ଲୀ। ନୟାପଲ୍ଲୀରେ କିନ୍ତୁ ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆମେ ପଛପଟ ରାସ୍ତାରେ ଆମେ ପଳେଇଲୁ, ଯେଉଁଥିରେ କି ଏତେ ଭିଡ଼ ନଥିଲା ଆଉ ଟ୍ରାଫିକ୍ ମାନେ ଆମେ କିଛି ପ୍ରୋବ୍ଲେମରେ ବି ଫସିନୁ। ଏଇଠି ଦେଖନ୍ତୁ, ନୟାପଲ୍ଲୀରେ କେତେ ଯେ ମାନେ କେଉଁ ଦୂରରୁ ହେଉଛି ଲାଇଟ୍ ତାଙ୍କର କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ତ ଅବଭିୟସଲି କହିବି ନା, ଯାହା ଯାହା ଏନ୍ଜୟ କରିଛି ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ନୟାପଲ୍ଲୀର। ଏଇଟା ଆସିକିନା ଆମେ ପହଞ୍ଚିଗଲୁ ଯେଉଁ ମଝିରେ ରାସ୍ତାରେ ଗୋଟେ ହନୁମାନ ଥିଲେ, ମାନେ 9 ନମ୍ବର ପାଖରୁ, 9 ନମ୍ବର ରାସ୍ତାରେ ସେଇ ହନୁମାନଙ୍କର ସେଇ ଭିଡ଼ିଓଟା। ଆଉ ଏଇଟା ହେଉଛି ନୟାପଲ୍ଲୀ। ନୟାପଲ୍ଲୀ ଦେଖନ୍ତୁ କେତେ ଲାଇଟ୍। ରାସ୍ତାରେ ଆମେ ଚାଲୁଛୁ, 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 କିନ୍ତୁ ନୟାପଲ୍ଲୀରେ ଏତେ ଭିଡ଼ ନଥିଲା। ମେ ବି ରାତି ହେଇଯାଇଥିଲା କିମ୍ବା ଭିଡ଼ ଏତେ ନଥିଲା, ମୁଁ କହିପାରିବିନି। ଅଷ୍ଟମୀରେ ଆକ୍ଚୁଆଲି ଏତିକି ହିଁ ଭିଡ଼ ରୁହେ। କିନ୍ତୁ ରସୁଲଗଡ଼, ଝାରପଡ଼ା ସାଇଡ଼୍ ଏତେ ଭିଡ଼ ସେ ଯେ ଏତେ ଭିଡ଼ ହୁଏ ହେଇଥିଲା ସେଦିନ, ଆଉ କ'ଣ କହିବି। ତ ଏଇଠି ଆସିକିନା ପହଞ୍ଚିଗଲୁ ନୟାପଲ୍ଲୀରେ। ନୟାପଲ୍ଲୀରେ ବି ଭିଡ଼ ହେଇଥିଲା, କିନ୍ତୁ ଝାରପଡ଼ା ହରିକା ଭଳିଆ ନୁହଁ। ଝାରପଡ଼ାକୁ ତ ଆମେ ଏଣ୍ଟ୍ରି ହିଁ କରିପାରିଲୁନି, ଆଉ ଷ୍ଟେସନ ବଜାର ବି ଯାଇପାରିଲୁନି, ଏଣ୍ଟ୍ରି ହିଁ କରିପାରିଲୁନି। ତ ଆସିକିନା ପହଞ୍ଚିଗଲୁ ଆମେ ନୟାପଲ୍ଲୀରେ। ନୟାପଲ୍ଲୀ ଭିତରକୁ, ନୟାପଲ୍ଲୀରେ ଆସିକିନା ଟିକେ ମାଆଙ୍କ ଦର୍ଶନ କରିଦେଇକିନା ତାପରେ ଆମେ ଫେରି ଆସିଲୁ। ଦେଖନ୍ତୁ, ନୟାପଲ୍ଲୀର ଗେଟ୍ଟା କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ସବୁ ଗେଟ୍ ଏଥରକ ବହୁତ ଭଲ ହେଇଥିଲା। ରସୁଲଗଡ଼ର ଗେଟ୍ ବି ବଢ଼ିଆ ହେଇଥିଲା, ଶହୀଦନଗରର ଗେଟ୍, ନୟାପଲ୍ଲୀର ଗେଟ୍, ଝାରପଡ଼ା ଗେଟ୍, ସବୁ ଗେଟ୍ ବହୁତ ଭଲ ହେଇଥିଲା। ଏତେ ସୁନ୍ଦର ହେଇଥିଲା ଏଥରକ, ମାନେ କୌଣସି ଗେଟ୍କୁ ଆପଣ କହିବେନି କି କେହି ବି କହିପାରିବେନି କି ନା ଏଇଟା ଟିକେ ନିରସ ହେଇଗଲା, ସେଇଟା ଟିକେ ବହୁତ ବେଶ ଭଲ ହେଇଥିଲା। କିଛି ଦେଖନ୍ତୁ ତା ଭିତରଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ମା ବି ବହୁତ ସୁନ୍ଦର ଦେଖା ହେଉଥିଲେ, ମା ବି କେତେ ସୁନ୍ଦର ଦେଖା ହେଉଥିଲେ, ବହୁତ ହି ସୁନ୍ଦର ଦେଖା ହେଉଥିଲେ ମା। ସବୁ ମା ମାନେ କୌଣସି ମାଆଙ୍କୁ ଆପଣ ଖୁଣି ପାରିବେନି, କୌଣସି ମେଢ଼କୁ ଖୁଣି ହେବନି, କୌଣସି ତୋରଣକୁ ଖୁଣି ହେବନି, ମାନେ ସିଚୁଏସନ୍ ଏମିତି ଥିଲା, ଏତେ ସୁନ୍ଦର ଦେଖା ହେଉଥିଲେ। ତ ଏଠି ମାଆଙ୍କର ଭଲସେ ଦର୍ଶନ କରିଦିଅନ୍ତୁ, ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଜି ଭସାଣି ଥିବେ ତାଙ୍କର, ତ ଭସାଣି ନିଶ୍ଚିତ ମୁଁ ଆପଣମାନଙ୍କ ପାଇଁ ଆଣିକିନା ଆସିବା ପାଇଁ ଚେଷ୍ଟା କରିବି। କଥା ଦେଇପାରୁନି କିନ୍ତୁ ଚେଷ୍ଟା କରିବି। ତ ଦେଖନ୍ତୁ ଏଇଠି ତାଙ୍କର ବି ମାନେ ଜଣେ ଆସିକିନା ଏ ନକ୍ଷତ୍ର ନ୍ୟୁଜ୍ରୁ ତାଙ୍କର ନେଉଥିଲେ, ତ ଆପଣମାନଙ୍କ ପାଇଁ ବି ମୁଁ ଟିକେ ଦେଖେଇଦେଲି। ନକ୍ଷତ୍ର ନ୍ୟୁଜ୍ ବୋଲେ ଆସିକିନା ଭିଡ଼ିଓ କରୁଥିଲେ, ବୋଧେ ନ୍ୟୁଜ୍ ଚ୍ୟାନେଲ୍ରେ ଲଗେଇ ବୋଲେକି କରୁଥିଲେ। ତ ଏଇଠି ଦେଖନ୍ତୁ ଲାଇଟ୍, ପୁଣି ଆମେ ଫେରିଲୁ ଏଥରକ ନୟାପଲ୍ଲୀରୁ ଆମେ ବ୍ୟାକ୍ କରିଗଲୁ। ଏଥରକ ଆମେ ଗଲୁ ଘର। ତାପରେ ଆସିଗଲା ନବମୀ ତିଥି। ନବମୀ ତିଥି ତ ଆମେ ସମସ୍ତେ ବି ବାହାରିଛୁ ପାରାଦ୍ୱୀପ। ଚାଲନ୍ତୁ ଆମେ ବୁଲିଯିବା, ମୁଁ ଆପଣମାନଙ୍କୁ ଆଜି ବୁଲେଇ ନେବି ପାରାଦ୍ୱୀପ। ତ ସେଠି କ'ଣ କ'ଣ ଦେଖୁଛି ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଯାଇକିନା ବୁଲିକି ଆସିବା। କେମିତି ଆଜିର ଦିନରେ ରହୁଛି, କ'ଣ ରହୁଛି, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ ପାରାଦ୍ୱୀପରେ ତ ଆସିକିନା ପହଞ୍ଚିଗଲୁ। ଆସିଗଲା ବେଳକୁ ଏତେ ଜୋରେ ବାତ୍ୟା ସେଇଠି, ମାନେ ସେଇଠି ଠିଆ ବି ହେଇ ହେଇ ହେଉନାହାନ୍ତି, ମାନେ ଏମାନେ ବାହାରକୁ ତ ବାହାରି ହେଉନଥିଲା। ତଥାପି ଗୋଟେ ଛତା ଥିଲା ବୋଲି ପୁଅକୁ ନେଇକିନା ଇଏ ଗଲେ, ହଜବେଣ୍ଡ ଗଲେ ତାକୁ ଜାହାଜ ଦେଖିବା ପାଇଁ। ହେଲେ ସିପ୍ ଦେଖିବାକୁ ଯିବେ କ'ଣ, ସେଇଠି ଯାଇଛନ୍ତି ତ ସେଇଠି ଏତେ ଜୋରେ ଠେଲା ମାରିଲା, ସେଠି ସେ ସିକ୍ୟୁରିଟି ଯାଇଥିଲା। ଏଇଠି ଦେଖନ୍ତୁ ସିପ୍ ଦେଖିଦିଅନ୍ତୁ ଏଇଠୁ, ସେଇଠି ଟିକେ ଆପଣ ଟିକେ ସେଇଠି ପଜ୍ ମାରିକିନା ଦେଖିବେ ସିପ୍ ଦେଖାହେଉଛି। କିନ୍ତୁ ଏତେ ଜୋରେ ପବନ ହେଉଥିଲା ନା, ସେ ପୁରା ଭିଡ଼ି ଦେଉଥିଲା, ଟାଣି ଦେଉଥିଲା। ତ ସେ ସିକ୍ୟୁରିଟି ବି ମନା କଲା ଆପଣ ପଳାନ୍ତୁ ଗାଡ଼ିକୁ। ଏମାନେ ବି ଡରିକିନା ପଳେଇ ଆସିଲେ। ଆଉ ସେଠି ରହିବୁ କ'ଣ, ଆମେ କେମିତି ଯିବୁ ଯାଇକିନା ଭଲରେ ପହଞ୍ଚିବୁ, କାହିଁକିନା ବାହାର ଜାଗା କେଉଁଠି କ'ଣ ହେବ କିଛି ଅସୁବିଧା, ତେଣୁ ଆମେ ପଳେଇ ଆସିଲୁ। ତ କିଛି ବି ସୁଟ୍ କରିପାରିଲିନି, କାହିଁକିନା ଡର ଲାଗୁଥିଲା ଏତେ ଜୋରେ ବାତ୍ୟାରେ, ବହୁତ ଜୋରେ ଡର ଲାଗୁଥିଲା। ତାପରେ ଆସିଗଲୁ ଆମେ ଝାରପଡ଼ା। ଫେରିଲା ବେଳକୁ ଆମେ ଝାରପଡ଼ାକୁ ଚାଲି ଆସିଲୁ, କାହିଁକିନା ଏତେବେଳେ ହେଇଯାଇଥିଲା ରାତି ପ୍ରାୟ 12ଟା। ରାତି 12ଟା ବେଳେ ଆମେ ଆସିକିନା ଝାରପଡ଼ାରେ ଦେଖନ୍ତୁ 12ଟା ବେଳେ ବି କେତେ ଭିଡ଼। କିନ୍ତୁ ଯାହା ହଉ ସବୁ ମାଆଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଛି। ଏଇଠି ଦେଖନ୍ତୁ, ଚାଲନ୍ତୁ ଝାରପଡ଼ା ମେଢ଼କୁ ଆମେ ଏନ୍ଜୟ କରିବା। ତ ସରିଗଲା ଝାରପଡ଼ା ବୁଲା। ତ ଏଥରକ ଆମେ ଚାଲିଲୁ ଷ୍ଟେସନ ବଜାର ଅଭିମୁଖେ। କିନ୍ତୁ କ'ଣ ହେଲା, ଷ୍ଟେସନ ବଜାର ଯାଇପାରିଲୁ କି ନ ଯାଇପାରିଲୁ ଚାଲନ୍ତୁ ଦେଖିବେ। ତ ଏଇଠି ଦେଖିଦିଅନ୍ତୁ ଲକ୍ଷ୍ମୀ ସାଗରର ମେଢ଼। ଲକ୍ଷ୍ମୀ ସାଗର ବି ବହୁତ ସୁନ୍ଦର ହେଇଥିଲା। ଆପଣଙ୍କୁ ରୋଡ଼ ଉପରୁ ହିଁ ଦର୍ଶନ କରିଦେଉଛୁ, କାହିଁକିନା ରାତି 12:30 ଏତେବେଳକୁ ହେଲାଣି, କିନ୍ତୁ ଫିର୍ ବି ବହୁତ ହି ଗହଳି, ବହୁତ ହି ଗହଳି, ବହୁତ ହି ଗହଳି। କାହିଁକିନା ଝାରପଡ଼ାରୁ ଯେଉଁମାନେ ଫେରୁଛନ୍ତି ସେମାନେ ଲକ୍ଷ୍ମୀ ସାଗର ଷ୍ଟେସନ ବଜାର ହେଇକିନା ହିଁ ଯିବେ। ହଁ, ତ ଦେଖନ୍ତୁ ମୁଁ ଆପଣ ଗାଡ଼ି ଗଡ଼ୁ ହିଁ ନାହିଁ, ମାନେ ଆପଣ ଭିଡ଼ିଓ ରେକର୍ଡ଼ିଂ ଜାଣିପାରୁଥିବେ ଗାଡ଼ି କେତେ ହିଁ ସ୍ଲୋ ଥିଲା। ଆପଣ ଜାଣିପାରୁଥିବେ, ମାନେ ଗୋଟେ ଗେଟ୍କୁ ପାସ୍ କରିବା ପାଇଁ ଏତିକ ସମୟ ଲାଗୁଛି। ଦେଖନ୍ତୁ ମାଆଙ୍କର ଦର୍ଶନ ଦେଇ ନେଇଯାଆନ୍ତୁ। ହଁ, ଦେଖିଲେ କେତେ ସୁନ୍ଦର ହେଇଛନ୍ତି। ତୋରଣକୁ ବି କହିପାରନ୍ତି ସୁନ୍ଦର, ମା ବି ବହୁତ ସୁନ୍ଦର, ସବୁ ବହୁତ ସୁନ୍ଦର। ମାନେ ସମସ୍ତେ ବି କମ୍ପିଟିସନ୍ ଉପରେ। ଯେଉଁ ଲକ୍ଷ୍ମୀ ସାଗର ହଉ, ଆପଣ ଝାରପଡ଼ା ହଉ, ସେ ଷ୍ଟେସନ ବଜାର ହଉ, ଶହୀଦନଗର, ବମିଖାଲ, ଯେତେ ଛୋଟ ଛୋଟ ମେଢ଼ ବି ଏବେ କମ୍ପିଟିସନ୍ ଉପରେ ଆସିଗଲେଣି। କେଉଁ ମେଢ଼କୁ ଆପଣ ନ ଦେଖିବେ ବୋଲି ଇଚ୍ଛା ହେବନି, ସବୁ ମେଢ଼କୁ ଦେଖିଯିବାକୁ ଇଚ୍ଛା ହେବ। ତାପରେ ଆସିଗଲୁ, ଲକ୍ଷ୍ମୀ ସାଗର ସରିଗଲା, ଏବେ ଚାଲିଲୁ ଷ୍ଟେସନ ବଜାର। କିନ୍ତୁ ଷ୍ଟେସନ ବଜାରରେ ପହଞ୍ଚିଲା ବେଳକୁ ଦେଖିଲୁ ଗାଡ଼ି ସେପଟକୁ ଛାଡ଼ୁନି। ଦେଖନ୍ତୁ ସେପଟେ ଜମା ଗାଡ଼ି ନାହିଁ, ସେପଟେ ଗାଡ଼ି ଜମା ନାହିଁ। ଯେଉଁମାନେ ପୂର୍ବରୁ ବୋଧେ ରଖିଦେଇଥିବେ କିମ୍ବା ତାଙ୍କ ଲୋକମାନେ ସେଇ କିଛି ଗୋଟେ ଗୋଟେ ଗାଡ଼ିକୁ ହିଁ ଛାଡ଼ୁଥିଲେ। କ'ଣ ତାଙ୍କର କଜ୍ ଥିବ କି ସେମାନେ ନିଜ ଚିହ୍ନା ଲୋକମାନଙ୍କର ହିଁ ଛାଡ଼ୁଥିବେ କି କ'ଣ କହିପାରିବିନି, କିନ୍ତୁ ସେପଟକୁ ଆଲାଉ ହିଁ ନଥିଲା। ମାନେ ଟ୍ରାଫିକ୍ ବୋଧେ ସେପଟୁ ପୁରା କଳ୍ପନା ଆଡ଼ୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଛାଡ଼ୁଥାଇପାରେ, କିନ୍ତୁ ଏଇ ପାଖରୁ ଆମେ ଯେଉଁମାନେ ଝାରପଡ଼ାରୁ ଯାଉଛନ୍ତି ସେମାନଙ୍କୁ ସବୁ ଡିଭାଇଡ଼ର ସବୁ କ୍ଲୋଜ୍, କୌଣସି ଡିଭାଇଡ଼ର ପାଖରେ ଛାଡ଼ୁନାହାନ୍ତି। ତ ସେପଟକୁ ଯିବା ସମ୍ଭବପର ନଥିଲା। ଆଉ ଯେଉଁ ଦୂରରେ ରଖିକିନା ଯେଉଁଠି ଗାଡ଼ି ଯାଉଛି ସେଠି ଶାଶୁ ଚାଲିକିନା ଯାଇପାରିବେନି। ତେଣୁ ଆମେ କ'ଣ କଲୁ, ସେଇଠୁ ବାହାରୁ ହିଁ ମାଆଙ୍କୁ ମୁଣ୍ଡିଆ ମାରିଦେଲୁ। ଆଉ ତାଙ୍କୁ ସେଇଠୁ ତ ଷ୍ଟେସନ ବଜାର ଆପଣମାନେ ଜାଣିଛନ୍ତି। ତ ଏଇଠି ଦେଖନ୍ତୁ ଦଶମୀ ଦିନ ଆସିଗଲୁ ସକାଳୁ ସକାଳୁ ଆମେ ଗାଡ଼ି ଧୋଇବାକୁ। ଗୋଟେ ପରେ ଗୋଟେ ଗାଡ଼ି ସବୁ ଧୋଇକିନା ନେଇଗଲୁ ପୂଜା କରିବା ପାଇଁ। ତ ଭିଡ଼ିଓ ରହିଲା ଆପଣମାନଙ୍କ ପାଇଁ ଏତିକି। ଆଉ ପୂଜାର ମୁଁ ଆଉ ରେକର୍ଡ଼ କରିପାରିନି ବ୍ୟସ୍ତତା ଭିତରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣ ନିଶ୍ଚିତ ନେକ୍ସଟ ୱିକ୍ ଯଦି ଏ ବର୍ଷ ଆସିନାହାନ୍ତି, ଦଶହରାକୁ ମଧ୍ୟ ଆସିକିନା ଭୁବନେଶ୍ୱର ସହର ବୁଲିକିନା ଯିବେ ନିଶ୍ଚିତ। ମନ ଦୁଃଖ ଜମା ବି କରନ୍ତୁନି। ଯେଉଁମାନେ ଯାଇନାହାନ୍ତି ଜମା ବି ମନ ଦୁଃଖ କରନ୍ତୁନି। ନେକ୍ସଟ ଦଶହରା ପୁଣି ଆସିବ, ଆହୁରି ନୂଆ ଢଙ୍ଗରେ ଆସିବ। କାହିଁକିନା ପ୍ରତ୍ୟେକ ବର୍ଷ ସେମାନେ ଆହୁରି ସୁନ୍ଦର, ଆହୁରି ସୁନ୍ଦର, ଆହୁରି ସୁନ୍ଦର କରୁଛନ୍ତି। ତ ରହିଲି, ଜୟ ଜଗନ୍ନାଥ।